नमस्कार जी हमें देखिबा स्लीपलेसनेस कौन ना निद हो किंबा बेड बेड रे सोउचुन त 11टा बेले किंतु निद आसला को गोटे ही होची किंबा सोउचुन ती पुनी मझे राती 2टा निद भांगी होची पुनी राती टिके सोउचुन ती पुनी राती 4टा निद भांगी होची त मझे मझे निद भांगी होची तो एई सब कारण को इनसोमनिया कहंती मेडिकल टर्म रे इनसोमनिया न कहंती तो आरो कारण कौन आरो ट्रीटमेंट कौन सिटी आज हम वीडियो देखिबा तो फर्स्ट कथा आरो कारण कारण रे जदि म को गोटी वर्ड रे कहबे होची हैबिट आमर हैबिट पई ही आमर स्लीप डिस्टर्ब होय त केमिति जदि आपनकर एंजाइटी होची आपन व्यस्त व्यस्त रहउचोनी सब बेले आपनकर ब्लड प्रेशर हाई रहउची ता सहित आपनकर किसी प्रोब्लेम अच्छी मेडिकल प्रोब्लेम किसी रही मानते कौन जगह पेन अच्छी बडी रोटी पड़ी पेन अच्छी ट्रमा अच्छी से मेनली थायरएड प्रोब्लेम जहाँ था मेनली थायरएड प्रोब्लेम हाइपर थायरएड मेनली मैं थायरएड सिक्रेसन जो अधिक होता है से भी प्रोब्लेम हुए शोबार आमर हैबिट मेनली कौन जदि आप जो बेड्रे हो बेड्रे दिन सारा बस कम कर खाई सारा रात जी से बेड को निद हमी मेनली एवं जो क्वारंटाइन मेनली आम देखा पाँच जो घरे रोच्च प्राय तो जो बेड्रे जो शोर से जगार ठीक शोवा टाइम जातु आउ कौन जो मैंने घुंगुड़ी मेरे जहाँ अभ्यास अच्छे घुंगुड़ी मारे जो मोटा लोक टे से शोबार प्रोब्लेम थाए आ जो मैंने सब आल्कोहल इनटेक करते ସେମାନେ ଭାବନ୍ତି ଆମେ ଆଲକୋହଲ ମାନେ ମଦ ଯୋଉଟା କହୁଛନ୍ତି ମଦ ଯଦି ଆମେ ପିଉଛନ୍ତି ସାଙ୍ଗେ ସାଙ୍ଗେ ନିଦ ହେଇଯିବ ନା ସେମିତି ନାହିଁ ଆପଣ ଗୋଟେ ଟାଇମରେ ପୁରା ଭଲସେ ଶୋଇଲେ ତାପରେ ଆପଣଙ୍କର ସ୍ଲିପରେ ଡିଷ୍ଟର୍ବାନ୍ସ ହେବ ତାପରେ ଦିନ ଆମେ ଠିକ୍ସେ ଶୋଇପାରିବେନି ଆଉ କ'ଣ ଯୋଉମାନେ ଆଲକୋହଲ ନେଉଛନ୍ତି ସେମାନେ ଆଡିକ୍ଟେଡ୍ ହେଇଯିବେ ସେଥିରେ ମାନେ ଆଲକୋହଲ ପିଇକି ଯଦି ଆପଣ ଶୋଉଛନ୍ତି ସେଥିରେ ଗୋଟେ ଆଡିକ୍ସନ୍ ଯୋଉଟାକି ବ୍ୟାଡ୍ ହାବିଟ୍ ବହୁତ ବ୍ୟାଡ୍ ହାବିଟ୍ ଆଉ ଗୋଟେ ଜିନିଷ ହେଉଛି ଯୋଉମାନେ ସବୁ କଫି ନେଉଛନ୍ତି କଫି କଫି ହଉ କିମ୍ବା କିମ୍ବା ମେନଲି ଯେଉଁମାନେ ଡାଇଜେଷ୍ଟିଭ୍ ପିଲ୍ ନେଉଛନ୍ତି ଯେଉଁମାନେ ମାନେ ଡାଇଜେସନ୍ ହେଉନି ଡାଇଜେସନ୍ ପିଲ୍ ନେଉଛନ୍ତି କିମ୍ବା କିଛି ମେଡ଼ିସିନ ଆପଣଙ୍କର କୌଣସି ଡିଜିଜ୍ ହେଇଛି ଆପଣ କୌଣସି ରୋଗ ହେଇଥିଲା ଆପଣ ମେଡ଼ିସିନ କିଛି ଖାଉଥିଲେ ତ ହଠାତ୍ ଆପଣ ମେଡ଼ିସିନ ବନ୍ଦ କରିଦେଲେ ରୋଗ ପାଇଁ ମେଡ଼ିସିନ ବନ୍ଦ କରିଦେଲେ ତ କିଛି ଦିନ ପାଇଁ ଆପଣଙ୍କର ନିଦର ଅସୁବିଧା ହେବ ଯେହେତୁ ମେଡ଼ିସିନରେ ଆପଣ କ'ଣ ଆମର ଆଲକୋହଲ ଥାଏ କିଛି ମାତ୍ରାରେ ଆଲକୋହଲ ଥାଏ ଯେଉଁଥିରେ କି ଆପଣଙ୍କୁ ନିଦ ଯେ କରାଇ ଦିଏ ଡିପ୍ ସ୍ଲିପ୍ କରାଇ ଦିଏ କିନ୍ତୁ ଯେହେତୁ ଆପଣ ବନ୍ଦ କରିଦେଲେ ସେଥିଲାଗି କିଛି ଦିନ ପାଇଁ ଆପଣଙ୍କର ସେ ଡିଷ୍ଟର୍ବ ହୁଏ ଆଉ କିଛି ଜଣଙ୍କର ଆପଣ ମନେକର ଶୋଇଲେନି କିଛି ଆପଣ ଗୋଟେ ଦିନ ଶୋଇଲେନି ତ ମୋତେ କାଲି କାହିଁକି ନିଦ ହୋଇନି ଏଇ ଚକ୍କରରେ ଭାବିକି ଜବରଦସ୍ତ ଶୋଇବା ଚକ୍କରରେ ତାଙ୍କୁ ନିଦ ହୋଇନି ଆଜି ମୋତେ ଭଲସେ ଶୋଇବାର ଅଛି ଆପଣ ଶୋଇନାହାନ୍ତି କାଲି ରାତିରେ ଆଜି ଆମକୁ ଭଲସେ ଶୋଇବାର ଅଛି ତ ଏଇଟା ଗୋଟେ ଟେନସନ୍ ମାନେ ଗୋଟେ କ୍ରିଏଟ୍ କଲେ ଆପଣ ଟେନସନ୍ କ୍ରିଏଟ୍ କଲେ ସେ ଚକ୍କରରେ ବି ନିଦ ହୋଇନି ତ ଆର ଟ୍ରିଟମେଣ୍ଟ କ'ଣ ନା ଜେନେରାଲି ଆମେ ଯେତେବେଳେ ଡକ୍ଟରଙ୍କ ପାଖକୁ ଯାଆନ୍ତି ଏଇ ପ୍ରୋବ୍ଲେମ୍ ନେଇକି ଡକ୍ଟର ଆର କିଛି ଟେଷ୍ଟ ନାହିଁ କିଛି ନାହିଁ ଯେ ଏମିତି ଟେଷ୍ଟ କରିଦେବ ବ୍ଲଡ୍ ଟେଷ୍ଟ କରିଦେବ କି ୟୁରିନ୍ ଟେଷ୍ଟ କରିଦେବ ଏମିତି କିଛି ନାହିଁ ଡକ୍ଟର ତୁମକୁ ହିଷ୍ଟ୍ରି ପଚାରନ୍ତି ଆପଣ କ'ଣ କ'ଣ କରୁଥିଲେ କିଛି ମେଡ଼ିସିନ ନେଉଥିଲେ ଯାହା ଆପଣଙ୍କୁ ମୁଁ କହିଲି ପ୍ରୋବ୍ଲେମ୍ ଗୁଡ଼ା ଯାହାର କାରଣ ଗୁଡ଼ା କହିଲି ଆପଣଙ୍କୁ ସେଇ କାରଣ ଆପଣ ଡକ୍ଟର ହିଷ୍ଟ୍ରି ପଚାରନ୍ତି ଆପଣ କହିଲେ ଡକ୍ଟର ଜାଣନ୍ତି ନା ଆପଣଙ୍କର ଏଇ ପ୍ରୋବ୍ଲେମ୍ ପାଇଁ ଏହା ନିଦ ଆପଣଙ୍କୁ ହେଉନି ଡକ୍ଟର ସେଇଠୁ ବାହାର କରନ୍ତି ତ ମେନ୍ଲି ସ୍ଲିପିଂ ପିଲ୍ସ ଦିଅନ୍ତି ଯେଉଁଟାକି ଆଣ୍ଟିହିଷ୍ଟାମିନ୍ ଦିଅନ୍ତି ଯେଉଁଟାକୁ ସିଟ୍ରିଜିନ୍ ହେଉ ଆଣ୍ଟିହିଷ୍ଟାମିନ୍ ଦିଅନ୍ତି ନହେଲେ କୌଣସି ପ୍ରକାର ସେରେଟିଭ୍ ଦେଇଦିଅନ୍ତି ଡକ୍ଟର କିନ୍ତୁ ଆର ହେଉଛି କ'ଣ ଏଇ ଯେଉଁ ଆଣ୍ଟିହିଷ୍ଟାମିନ୍ ହେଉ ସେରେଟିଭ୍ ହେଉ ଆର ଯଦି ଆପଣ ଲଙ୍ଗ୍ ଟର୍ମ ୟୁଜ୍ କରିବେ ସବୁବେଳେ ୟୁଜ୍ କରିବେ ଆପଣ ଆପଣଙ୍କର ମାନେ ବ୍ୟାଡ୍ ହାବିଟ୍ ଏଇଟା ହେଇଯିବ ବ୍ୟାଡ୍ ଆଡିକ୍ସନ୍ ଗୋଟେ ହେଇଯିବ ତ ଯଦି ଆପଣଙ୍କୁ ଅତି ଜରୁରୀ ହେଉଛି ତାହେଲେ ନିଅନ୍ତୁ ନହେଲେ ନିଅନ୍ତୁନି ମୁଁ ଆପଣଙ୍କୁ କହିବି ନେକ୍ସଟ ଗୋଟେ ଆଡ଼ଭାନ୍ସ ଟେକ୍ନିକ୍ ଆଡ଼ଭାନ୍ସ ମେଡ଼ିସିନ୍ ଆସିଛି ଯେଉଁଟାକି ଆମ ବଡ଼ିର ନ୍ୟାଚୁରାଲ୍ କହିବି ଆଉ କ'ଣ ଟ୍ରିଟମେଣ୍ଟ ହେଇପାରିବ ନା ସାଇକୋଥେରାପି ଯଦି ଆପଣଙ୍କର ଆଙ୍ଗଜାଇଟି ରହୁଛି ପ୍ରାୟ ସବୁବେଳେ ଆଙ୍ଗଜାଇଟି ରହୁଛି ସାଇକୋଲୋଜିକାଲ କିଛି ଡିଫେକ୍ଟ ରହୁଛି ଯେଉଁଥିପାଇଁ ନିଦ ହେଉନି ତ ଆପଣ ମେ ବି କାଉନ୍ସିଲିଂ ନେଇପାରନ୍ତି କିମ୍ବା ଯେକୌଣସି ସାଇକୋଥେରାପି ନେଇପାରନ୍ତି ଏହା ହେଲା ଟ୍ରିଟମେଣ୍ଟ ଆଉ ଯେଉଁ ଆପଣ କହିଲେ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଫାର୍ଷ୍ଟ ଆମେ ଦେଖିବା ଏ ଯେଉଁ ନିଦ ଆମକୁ ହୁଏ କାହିଁକି ଆଉ ରାତିରେ କାହିଁକି ଶୋଇବାକୁ ଆମକୁ କୁହନ୍ତି ଜେନେରାଲି ଆପଣ ଦେଖିବେ ଯଦି ଆମକୁ କୁହନ୍ତି ରାତିରେ ଶୋଅନ୍ତି ଶୋଇବା ପାଇଁ କାହିଁକି ନା ଆମ ବ୍ରେନ୍ରେ ଗୋଟେ ଗ୍ଲାଣ୍ଡ ଅଛି ମାନେ ଯେଉଁଟାକି ଗୋଟେ କେମିକାଲ ପ୍ରଡ୍ୟୁସ୍ କରେ ଯେଉଁଟାକୁ କୁହନ୍ତି ମେଲାଟୋନିନ୍ ପିନିଅର୍ ଗ୍ଲାଣ୍ଡ ସେଇଟାକୁ କୁହନ୍ତି ପିନିଅର୍ ଗ୍ଲାଣ୍ଡ ଯେଉଁଟାକି ସିକ୍ରେଟ୍ କରେ ମେଲାଟୋନିନ୍ ତ ସେ ମେଲାଟୋନିନ୍ କ'ଣ କରେ ନା ସ୍ଲିପ୍ ଆଉ ୱେକ୍ ସାଇକେଲକୁ କଣ୍ଟ୍ରୋଲ୍ କରେ ମାନେ ଯଦି ମେଲାଟୋନିନ୍ ଅଧିକ ସିକ୍ରେଟ୍ ହେଲା ଆପଣ ଶୋଇବେ
ତ ସେ ମେଲାଟୋନିନ୍ କେତେବେଳେ ସିକ୍ରେଟ୍ ହୁଏ ନା ରାତିରେ ଡାର୍କରେ ମେନଲି ଅନ୍ଧାର ହେଲେ ସିକ୍ରେଟ୍ ହୁଏ ତ ସେ ଯେଉଁ ଅନ୍ଧାର ହେଲେ ସିକ୍ରେଟ୍ ହୁଏ ମାନେ ରାତିରେ ତ ମେଲାଟୋନିନ୍ ଯେତେବେଳେ ରାତିରେ ସିକ୍ରେଟ୍ ହେଲା ତ ଆପଣଙ୍କୁ ସେତିକି ନିଦ ଲାଗିବ ଆଉ ଆପଣ ଶୋଇବେ ଆଉ ଏଜ୍ ଯେତେ ଏଜ୍ ବଢି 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 ଯାଏ ସେ ଗ୍ଲାଣ୍ଡଟା ଆମର ସେତେ ମାନେ ଇନାକ୍ଟିଭ୍ ହେଇଯାଏ ସେ ଗ୍ଲାଣ୍ଡ ଆମର ଇନାକ୍ଟିଭ୍ ହେଇଯାଏ ସେଥିଲାଗି ଆପଣ ଦେଖିଥିବେ ଯେଉଁମାନେ ସବୁ ଅଧିକ ବୟସ୍କ ଲୋକ ସେମାନଙ୍କୁ ନିଦ ଆସିବାରେ ପ୍ରୋବ୍ଲେମ୍ ହୁଏ ଯେହେତୁ ସେ ଗ୍ଲାଣ୍ଡଟା ତାଙ୍କର ଆକ୍ଟିଭ୍ ନଥାଏ ତ ଯେଉଁମାନଙ୍କୁ ନିଦ ହଉନି ଯଦି ଯେଉଁମାନେ ନିଦ ହଉନି ତ ସେମାନେ ମେଡିସିନରେ ମେଲାଟୋନିନ୍ ନେଇପାରିବେ ଆପଣ ଆପଣ ମିଳୁଛି ମେଡିସିନ ତାର 3 ମିଲିଗ୍ରାମ ଷ୍ଟାର୍ଟିଂ ମିଳୁଛି ତାର ତ ଆପଣ ତାର ମେଡିସିନ ନେଇପାରିବେ ମେଲାଟୋନିନ୍ ଯେଉଁଟାକି ଆପଣଙ୍କୁ ଶୋଇବାରେ ହେଲ୍ପ କରିବ ଆଉ ଡିପ୍ ଆଉ ମାନେ ଗୋଟେ କ୍ୱାଣ୍ଟିଟି ଆଉ କ୍ୱାଲିଟେଟିଭ୍ ସ୍ଲିପ୍ ଦେବ ଆପଣଙ୍କୁ ମାନେ ପୁରା ଡିପ୍ ସ୍ଲିପ୍ ଆଉ ତା ସହିତ ବହୁତ ସମୟ ଧରିକି ଆପଣ ଟିକେ ଶୋଇପାରିବେ 8 ଘଣ୍ଟା 10 ଘଣ୍ଟା ଶୋଇପାରିବେ ତ ସେ ଯେଉଁ ମେଲାଟୋନିନ୍ ଯଦି ଆପଣଙ୍କର ରହୁଛି ଯେଉଁମାନେ ଡେ ସିଫ୍ଟ ନାଇଟ୍ ସିଫ୍ଟରେ କାମ କରୁଛନ୍ତି ଆସିକି ଦିନରେ ଶୋଇବାକୁ ଚାହୁଁଛନ୍ତି ବଟ୍ ଶୋଇପାରୁନାହାନ୍ତି ସେମାନଙ୍କ ପାଇଁ ଏଇ ଥେରାପିଟା ସବୁଠୁ ବେଷ୍ଟ ରହିବ ଯେହେତୁ ଆର ସାଇଡ୍ ଇଫେକ୍ଟ କିଛି ନାହିଁ ବହୁତ ଲିମିଟେଡ୍ ସାଇଡ୍ ଇଫେକ୍ଟ ଲାଇକ୍ ସ୍ଲିପିଂ ପିଲ୍ସ ଯେଉଁଟା ଆପଣ ନେଉଛନ୍ତି ଆଣ୍ଟିହିଷ୍ଟାମିନ୍ ଆପଣ ଯେମିତି କହିଲେ ଆଣ୍ଟିହିଷ୍ଟାମିନ୍ ହଉ କୌଣସି ସେଡେଟିଭ୍ ହଉ ଏସବୁ କ'ଣ ଆପଣ ଯଦି ନେଉଛନ୍ତି ଆର ସାଇଡ୍ ଇଫେକ୍ଟ ରହିଛି ଆଡିକ୍ସନ୍ ବି ହେଇପାରନ୍ତି କିନ୍ତୁ ମେଲାଟୋନିନ୍ର ଏତେ ସାଇଡ୍ ଇଫେକ୍ଟ ନାହିଁ ଆଉ କ'ଣ ମେଲାଟୋନିନ୍ ଆମ ନିଜର ନ୍ୟାଚୁରାଲ୍ ଜିନିଷଟା ହିଁ ମେଲାଟୋନିନ୍ ଯେଉଁଟା ଆମ ବ୍ରେନ୍ରେ ହେଉଛି ସିକ୍ରେଟ୍ କହିଲି ଏବେ ସିକ୍ରେଟ୍ ହେଉଛି ତ ସେଇଟା ଆମ ନ୍ୟାଚୁରାଲ୍ ଜିନିଷଟା ତ ଆପଣ ଯଦି ନେଲେ ଏତେ ମାତ୍ରାରେ ତାର ସାଇଡ୍ ଇଫେକ୍ଟ ନାହିଁ ଅଫକୋର୍ସ ଲିଟିଲ୍ ସାଇଡ୍ ଇଫେକ୍ଟ ତ ରହିବ ବଟ୍ ଏତେ ମାତ୍ରାରେ ନାହିଁ ଆଉ ଗୋଟେ ଜିନିଷ କ'ଣ ନା ଯଦି ଏଇ ମେଲାଟୋନିନ୍ ଯେଉଁମାନେ ନେଉଛନ୍ତି କେଉଁ ଲୋକ ନେଇପାରିବେନି ଫାଷ୍ଟ କଥା ଯେଉଁମାନଙ୍କ ବ୍ଲିଡିଂ ହେଉଛି ଯଦି ବ୍ଲିଡିଂ ରହୁଛି ଆପଣ ବ୍ଲିଡିଂ କିଛି ଲୋକଙ୍କର ଦେଖିଥିବେ ଯଦି ଖଣ୍ଡିଆ ହେଇଗଲା ବହୁତ ସମୟ ଧରି ବ୍ଲଡ୍ ହୁଏ ବ୍ଲଡ୍ ଫ୍ଲୋ ହୁଏ ଜମା ଷ୍ଟପ୍ ହିଁ ହୁଏନି ଆଉ କିଛି ଜଣଙ୍କର ଷ୍ଟପ୍ ହେଇଯାଏ ଯେଉଁମାନଙ୍କର ବ୍ଲଡ୍ ଫ୍ଲୋ ବହୁତ ସମୟ ଲାଗୁଛି ମାନେ ଯେଉଁଟା କୁହନ୍ତି ବ୍ଲିଡିଂ ଡିଜର୍ଡର୍ ହିମୋଫିଲିଆ ବ୍ଲିଡିଂ ଡିଜର୍ଡର୍ ତ ସେଇ ପେସେଣ୍ଟ ସେଇଭଳିଆ ଲୋକ ଇଏ ମେଲାଟୋନିନ୍ ନେଇପାରିବେନି ଯେହେତୁ ଇଏ ବ୍ଲିଡିଂକୁ ଆକ୍ଟିଭେଟ୍ କରାଏ ବ୍ଲିଡିଂ କରିବାକୁ ଆଣ୍ଟିବାୟୋଟିକ୍ ହିସାବରେ କାମ କରାଇବେ ଆଉ କ'ଣ ନା ଆପଣ ଯଦି ମେଲାଟୋନିନ୍ ନେଉଛନ୍ତି ତାହେଲେ 3 ମିଲିଗ୍ରାମରୁ ଷ୍ଟାର୍ଟିଂ ନିଅନ୍ତୁ ତାପରେ ଯଦି ଆପଣ ସେଇଟା କାମ କରୁନି 3 ମିଲିଗ୍ରାମ ତ ଯଦି ରାତିରେ ଶୋଇବାକୁ ଆପଣଙ୍କୁ ପଡ଼ିବ 3 ମିଲିଗ୍ରାମ ଏନଫ୍ ଯଦି ଦିନରେ ଶୋଇବାକୁ ଯେଉଁ ଟ୍ରାଏ କରୁଛନ୍ତି 3 ମିଲିଗ୍ରାମ ଯଦି ଏନଫ୍ ନହେଲା 5 ମିଲିଗ୍ରାମ ନେଇପାରିବେ ଆପଣ 5 ମିଲିଗ୍ରାମ ନେଇପାରିବେ ତ ମେଲାଟୋନିନ୍ ଆର ସବୁଠୁ ଆଡ଼ଭାନ୍ସଡ୍ ଏବେ ଯେଉଁଟା ଆସିଛି ଲାଟେଷ୍ଟ ଯଦି ରିସର୍ଚ୍ଚ ଅନୁସାରେ ମେଲାଟୋନିନ୍ ସବୁଠୁ ବେଷ୍ଟ ରହିବ ତ ଏଇଟା ଥିଲା ମୋର ଭିଡ଼ିଓର ମେନ୍ଲି ଟପିକ୍ ଆଜିର ଆଶା କରୁଛି ଆପଣ ବୁଝିପାରିଥିବେ ସ୍ଲିପନେସନେସ୍ ଯେଉଁଟାକି ବହୁତ କମନ୍ ଡିଜିଜ୍ କ'ଣ କେମିତି ହେଉଛି ଆଉ ଆର ଟ୍ରିଟମେଣ୍ଟରେ ଆପଣ କ'ଣ ନେଇପାରିବେ ସବୁଠୁ ବେଷ୍ଟ ଟ୍ରିଟମେଣ୍ଟ ହେବ ସ୍ଲିପ୍ ହାଇଜିନ୍ ମୁଁ କହୁଛି ବିନା ମେଡିସିନ୍ରେ ଯଦି ଆପଣ ସ୍ଲିପ୍ ହାଇଜିନ୍ ମେଣ୍ଟେନ୍ କରୁଛନ୍ତି ତାହେଲେ ସବୁଠୁ ବେଷ୍ଟ ସେଇଟା ରହିବ ସ୍ଲିପ୍ ହାଇଜିନ୍ କ'ଣ ନା ଆପଣ ଯେଉଁଟା ପ୍ରୋବ୍ଲେମ୍ ହାବିଟ୍ ଆପଣଙ୍କୁ ଫାର୍ଷ୍ଟରୁ କହିଲି ହାବିଚୁଆଲ୍ ପ୍ରୋବ୍ଲେମ୍ ଆପଣଙ୍କ ହାବିଟ୍ରେ ପ୍ରୋବ୍ଲେମ୍ ଯଦି ଅଛି ଆପଣ ସେ ହାବିଟ୍କୁ ସୁଧାରନ୍ତୁ ଆଉ ଗୋଟେ ଜିନିଷ ଯେଉଁ କାଫେଇନ୍ କହିଲି ମାନେ କଫି ଆପଣ ନେଉଛନ୍ତି 6 ଘଣ୍ଟା ଯଦି ଶୋଇଛନ୍ତି ଆପଣ 11 ବେଳେ ତାର 6 ଘଣ୍ଟା ପୂର୍ବରୁ କଫି ନିଅନ୍ତୁନି 6 ଘଣ୍ଟା ପୂର୍ବରୁ କୌଣସି କଫି କିମ୍ବା କୌଣସି ଆଲକୋହଲ୍ ଇନଟେକ୍ କରନ୍ତୁନି ସେଇଟା ହେଉଛି ସବୁଠୁ ବେଷ୍ଟ ରହିବ ଏତିକି ଥିଲା ଭିଡ଼ିଓ